ପରିଚୟ ଦେଉଛନ୍ତି। କୁନାଲ ରାବଣ, ଭୀମ ଆର୍ମି ମିଡ଼ିଆ ସଂଯୋଜକ, ଓଡ଼ିଶା। ଏଇ ଗାଁରେ ସବୁ କ'ଣ କ'ଣ ସମସ୍ୟା ରହିଛି? ଦେଖନ୍ତୁ, ଆମେ ଆଜି ଆସିଛୁ ଯେଉଁ ଦଶପଲ୍ଲା ବ୍ଲକ ଅଛି, ବାଣିଗୋଛା ପଞ୍ଚାୟତ, ଯେଉଁ ବନ୍ଦର ସାହି ଅଛି। ନିହାତି ଦୁଃଖ ଲାଗୁଛି। ରାଜ୍ୟ ସରକାର ଏଠି ଆଦିବାସୀ, 25 ବର୍ଷର ସରକାର ବଦଳିଛି, ନୂଆ ସରକାର ହେଇଛି, କିନ୍ତୁ ଏ ବେଲଜିଆ ଯାତ୍ରା ପାର୍ଟି ସରକାରକୁ ତ ଲାଜ ନାହିଁ। କହିବୁ କାହାକୁ? ଓଡ଼ିଆରେ ଆଜ୍ଞା ଗୋଟେ ଢେଗ ଅଛି, ଖଜୁରୀ ଗୁଚ୍ଛର କି ଗୁଣ ପାଇବି, ମୂଳରୁ ପାହାଚ ପାହାଚ। ଆଉ ଇଏ ସରକାରଙ୍କର ଗୁଣ କ'ଣ ପାଇବି? ମୁଁ ଆସିକି ଦେଖିଲି ଯେତେବେଳେ ଗାଁରେ ଆଜ୍ଞା, ମୋତେ 11ଟି ସମସ୍ୟା ଦେଖାଗଲା। ପ୍ରଥମ ସମସ୍ୟା ମୁଁ ଅଙ୍ଗେ ଲିଭେଇଲି, ପାନୀୟ ସମସ୍ୟା। ଯେଉଁଠି ବି ଏଠି 45ରୁ 50 ଭିତରେ ଘର ଥାଇ 250ରୁ ଉର୍ଦ୍ଧ୍ୱ ଲୋକ ବା ଜନଜୀବନ ବସବାସ କରୁଛନ୍ତି, କିନ୍ତୁ ଏଠି ପିଇବା ପାଣି ପାଇଁ କେବଳ 4ଟି ନଳକୂପ, ଯେ ଯାହାକି କଳଙ୍କି ପାଣି, କେହି ପିଇ ପାରୁନାହାନ୍ତି। ଏବଂ ଆଉ ଗୋଟେ ସମସ୍ୟା ମଧ୍ୟ ଅଛି ଯେ ଯାତାୟାତ ଯେଉଁ ଅଛି, ରାସ୍ତା କାମ, ରାସ୍ତା ଯାତାୟାତ ଇଏ ବି ସମ୍ପୂର୍ଣ୍ଣ ଠପ୍ କହିବାକୁ ଗଲେ। ଚାଷ, ଏଥର ମରୁଡ଼ି ଘୋଷଣା ବି ସରକାର କଲେନି ଏମାନଙ୍କୁ, ଯାହାଫଳରେ ଚାଷ ଜମି ପୁରା କ୍ଷତି ହେଇଛି ବିନା ପାଣିରେ। ଏବଂ ଆଉ ଗୋଟେ ନିହାତି ନିନ୍ଦନୀୟ ଘଟଣା, ଯେତେବେଳେ ଶିକ୍ଷାର ବ୍ୟବସ୍ଥା ସରକାର ଏଠି କରୁଛନ୍ତି, ଶିକ୍ଷାକୁ ନେଇକି ମାନ୍ୟବର ବିଧାୟକ ଯେଉଁ ଦଶପଲ୍ଲାରେ ଅଛନ୍ତି ରମେଶ ଚନ୍ଦ୍ର ବେହେରା, ଆଜ୍ଞା ଆପଣଙ୍କୁ କ'ଣ ନଜର ପଡ଼ୁନି? ଏଠି ଛୋଟ ଛୋଟ ଛୁଆ 3 କିଲୋମିଟର ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବାକୁ। ଆପଣ ବିଧାୟକ ହେଇଛନ୍ତି କାହିଁକି? ଆପଣ କାହିଁକି ବିଧାୟକ ହେଇଛନ୍ତି? ଏଇମାନେ ଆପଣଙ୍କୁ ଭୋଟ ଦେଇକି ବିଧାୟକ କରିଛନ୍ତି, ଆପଣ ଏମାନଙ୍କର ଦୁଃଖ ଶୁଣୁନାହାନ୍ତି। ଆପଣ ମୁହଁକୁ ଲଜ୍ଜା ଲାଗିବା କଥା, ଦଶପଲ୍ଲା ବିଧାୟକ ମହୋଦୟ। ଏବଂ ଆଉ ଗୋଟେ ଅଙ୍ଗନବାଡ଼ି କଥା ମୁଁ କହିବି। ଏଇ ଯେଉଁ ବନ୍ଦର ସାହିରେ ଅଙ୍ଗନବାଡ଼ି ସେଣ୍ଟର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଘର ନାହିଁ। ପୁଣି ଆଉ ଗୋଟେ କଥା କହିବି, ଏଠି ଲାଇଟ୍ ବି ବ୍ୟବସ୍ଥା ନାହିଁ। ଯେଉଁଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତ୍ୟେକ ଗାଁକୁ ଲାଇଟ୍ ବା ଉଜ୍ଜଳ ହେବ, ଏଠି ଲାଇଟ୍ ପଇସା ଆଜ୍ଞା ଭୂତ ଖାଉଛି, ଗୋଟେ ବି ଲାଇଟ୍ ନାହିଁ। ଏବଂ ରାସନ କାର୍ଡ଼ ଘଟଣା କଥା କହିବି। ଏଠି ରାସନ କାର୍ଡ଼ ଯେ ପର୍ଯ୍ୟନ୍ତ ବିଡ଼ିଓ ପାଖକୁ ଧାଇଁ ଧାଇଁକା ଧାଇଁ ଧାଇଁକା ଲୋକଙ୍କର ଚପଲ ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧେ ଲୋକଙ୍କର ରାସନ କାର୍ଡ଼ ନାହିଁ। ପିଲା ଏଠୁ କେତେ ବାଟ ଦୂରରେ ଯାଉଛନ୍ତି? 3 କିଲୋମିଟର ପିଲା ଏଠୁ ପାଠ ପଢ଼ିବାକୁ ଯାଉଛନ୍ତି। ଛୋଟ ଛୋଟ ଛୁଆ, ପ୍ରଥମ ଶ୍ରେଣୀର ଛୁଆ ଯଦି 3 କିଲୋମିଟର ପାଠ ପଢ଼ିବାକୁ ଯିବେ, ତାହେଲେ ଏଠିକାର ଶିକ୍ଷା ବ୍ୟବସ୍ଥାକୁ ମୁଁ ନିନ୍ଦା କରିବି, ଏଠିକାର ବିଧାୟକଙ୍କୁ ବି ମୁଁ ନିନ୍ଦା କରିବି। ଏଇ ବିଷୟରେ କୌଣସି ସରକାରୀ ଅଧିକାରୀକୁ ଜଣାଇଛନ୍ତି କି? ଦେଖନ୍ତୁ, ଯେତେବେଳେ ଆଜି ମୁଁ ଆସିଲି, ଏ ଘଟଣା ଦେଖିଲି, ନିହାତି ମୁଁ ଆମର ଯେ ଦଶପଲ୍ଲା ବ୍ଲକ ଅଧିକାରୀ ଅଛନ୍ତି, ବିଡ଼ିଓ, ତାଙ୍କୁ ମୁଁ ଜଣେଇବି ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଜଣେଇବି, କଲେକ୍ଟରଙ୍କୁ। ଯଦି ଏହାର କିଛି ସମାଧାନ ନ ବାହାରିଲା, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଯିବ। ଯଦି ସମସ୍ୟା ନ ବାହାରିଲା, ଖୁବ୍ ଶୀଘ୍ର ଗାଁ ଲୋକ ଡେକେଚି ହାଣ୍ଡି ଧରି, ନିଜ ନିଜ ଗରା ବାଲ୍ଟି ଧରି ବିଡ଼ିଓ ଅଫିସ ଆଗରେ ପାଣି ପାଇଁ ଧାରଣାରେ ବସିବୁ।